ଗୁମର ଖୋଲିଦେଲେ ବୋଲି ଚାଲିଗଲା କି ଜୀବନ। ରଞ୍ଜନ ଦାସ ହତ୍ୟା ରହସ୍ୟର ଖୋଲୁଛି ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଅଭିଯୋଗର କିଛି ଦିନ ପରେ ମୃତ୍ୟୁ, ସଂଯୋଗ ନା ବଡ଼ ଷଡ଼ଯନ୍ତ୍ର। ବଢ଼ିପାରେ ବିଜେଡି ଓ ଅତନୁ ସବ୍ୟସାଚୀଙ୍କ ପାଇଁ ଅଡ଼ୁଆ। 27 ଜାନୁଆରୀ 2020ରେ ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ, ଏହାର 4 ଦିନ ପରେ ଅର୍ଥାତ୍ 1 ଫେବୃଆରୀ 2020ରେ ମୃତ୍ୟୁ। ଆର୍ଟିଆଇ କର୍ମୀ ରଞ୍ଜନ ଦାସଙ୍କ ମୃତ୍ୟୁରେ ଏ ତାରିଖ କିଛି ଇସାରା କରୁଛି କି? ରଞ୍ଜନଙ୍କ ଅନୁପସ୍ଥିତିରେ ଲୋକାୟୁକ୍ତରେ ଥିବା କେସ୍ର ପରିଚାଳନା କରୁଛନ୍ତି ଆର୍ଟିଆଇ କର୍ମୀ ପ୍ରଦୀପ ପ୍ରଧାନ। ଘଟଣା ହେଉଛି ଏଇ ଯେଉଁ ଅନିୟମିତତା ହୋଇଥିଲା ଏ ସମ୍ପର୍କରେ ରଞ୍ଜନ ଦାସ ଏଠି ଆସିକରି ଅଭିଯୋଗ କରିଥିଲେ। ଅଭିଯୋଗ କଲାପରେ ତାଙ୍କୁ ମର୍ଡ଼ର କରିଦିଆଯାଇଥିଲା ଏବଂ ଏଇ ଯେଉଁ ଅନିୟମିତତା ହୋଇଥିଲା ଏଥିରେ ଯେହେତୁ ଶାସକ ଦଳ ଲୋକମାନେ ସମ୍ପୃକ୍ତ, ଦ୍ୟାଠୁ ଅତୁନ ସବ୍ୟସାଚୀ ନାୟକଙ୍କର ଲୋକମାନେ ବି ସମ୍ପୃକ୍ତ, ତେଣୁକରି ଏଇ ଯେତେବେଳେ ଏଇଟା ଖୋଲାସା ହେଲା ତାକୁ ନେଇକରି ରଞ୍ଜନ ଧାରଣା ଦେବା, ଭିଜିଲାନ୍ସରେ କେସ୍ କରିବା, କଲେକ୍ଟରଙ୍କର ଧାରଣା ଦେବା, ଏଇସବୁ କାମ ବି ସେମାନେ କରିଥିଲେ। ସେଥିରେ ବହୁତ ତୁମ୍ଭିତପାନ ବି ହୋଇଥିଲା, କିନ୍ତୁ ଆର କୌଣସି ତଦନ୍ତ କଲେକ୍ଟର କି PDDRD କରିନଥିଲେ, ଯେଉଁଥିପାଇଁ କି ରଞ୍ଜନ ରାଉତ ଲୋକାୟୁକ୍ତଙ୍କ ପାଖରେ ଆସିଥିଲେ ଏବଂ ତାଙ୍କର ମର୍ଡ଼ର ପାଇଁକି ମଧ୍ୟ ବି ଏଇଟା ଗୋଟେ କାରଣ ବୋଲିକି ମଧ୍ୟ ସେତେବେଳେ ବି ବହୁତ ଆଲୋଚନା ବି ମଧ୍ୟ ବି ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆର କୌଣସି ତଦନ୍ତ କରାଯାଇନଥିଲା। ତେଣୁ ଲୋକାୟୁକ୍ତ ବର୍ତ୍ତମାନ ଆର ପୂର୍ଣ୍ଣାଙ୍ଗ ତଦନ୍ତ କରିବା ପାଇଁକା ନିଷ୍ପତ୍ତି ନେଇଛନ୍ତି। କିଏ କାହିଁକି ଓ କେଉଁ ପରିସ୍ଥିତିରେ ରଞ୍ଜନଙ୍କୁ ହତ୍ୟା କଲା? ମୃତ୍ୟୁ ପୂର୍ବରୁ କେନ୍ଦ୍ରାପଡ଼ାର ବିଭିନ୍ନ ଘୋଟାଳାର ପର୍ଦ୍ଦାଫାସ୍ କରିଥିଲେ ରଞ୍ଜନ। ଇନ୍ଦିରା ଆବାସରେ ଅନିୟମିତତାର ଅଭିଯୋଗ ନେଇ ଲୋକାୟୁକ୍ତଙ୍କ ପାଖରେ ପହଞ୍ଚିଥିଲେ। ମହାକାଳପଡ଼ା ବିଡ଼ିଓଙ୍କୁ ନୋଟିସ୍ ହେଲା। 12 ଜାନୁଆରୀ 2021ରେ ଏ ବିଡ଼ିଓ ଓ PO ଉତ୍ତର ରଖିଥିଲେ, କିନ୍ତୁ ସନ୍ତୁଷ୍ଟ ନଥିଲେ ଲୋକାୟୁକ୍ତ। ତତ୍କାଳୀନ ବିଡ଼ିଓ କୈଳାସ ଚନ୍ଦ୍ର ବେହେରା, କମ୍ପ୍ୟୁଟର ପ୍ରୋଗ୍ରାମର ପ୍ରକାଶ ଚନ୍ଦ୍ର ବିଶ୍ୱାଳ ଓ ବର୍ତ୍ତମାନର ବିଡ଼ିଓ ପୁଣି ବ୍ୟକ୍ତିଗତ ଭାବେ ହାଜର ହେବେ। 24 ଫେବୃଆରୀ 2021ରେ ଲୋକାୟୁକ୍ତ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବେ। ସେପଟେ ମହାକାଳପଡ଼ା ବଡ଼କୁଳ ପଞ୍ଚାୟତରେ ମିଛ ତଥ୍ୟ ଦେଇ ଜଣେକା 2ଟି ଲେଖାଏଁ ପକ୍କା ଘର ହାତେଇଥିଲେ। ସବୁଠୁ ବଡ଼ କଥା ହେଲା ସେମାନଙ୍କ ମଧ୍ୟରୁ ଅଧିକାଂଶ ଥିଲେ ଶାସକ BJD ଦଳର। ଏହି ମାମଲାର ମଧ୍ୟ ଆଗାମୀ ମାର୍ଚ୍ଚ 10 ତାରିଖରେ ଶୁଣାଣି ହେବ। ସେତେବେଳେ ଲୋକାୟୁକ୍ତ ନୋଟିସ୍ ଜାରି କରିଥିଲେ। ଏ ଘଟଣା ପରେ 1 ବର୍ଷ ଧରିକି କେସ୍ ଲୋକାୟୁକ୍ତରେ ଶୁଣାଣି ହେଲା ପରେ ତାଙ୍କଠାରୁ ସମସ୍ତ ଜବାବ ଦାଖଲ କରାଯାଇଥିଲା ଏବଂ ଲୋକାୟୁକ୍ତ ସମସ୍ତ ଜବାବ ଦାଖଲ ପାଇଲା ପରେ ଦେଖାଗଲା ଯେ ବହୁତ ଭୁଲ ତଥ୍ୟ, ଏତେ ଭୁଲ ତଥ୍ୟ କିଭଳି ଭାବରେ ୱେବସାଇଟ୍ରେ ଦିଆଗଲା ସେଇଟା ସବୁଠାରୁ ବଡ଼ ପ୍ରଶ୍ନ ଥିଲା। ତେଣୁ କମ୍ପ୍ୟୁଟର ପ୍ରୋଗ୍ରାମର ଯିଏ ସେତେବେଳେ ଥିଲେ, ଏ ତଥ୍ୟ ଯିଏ ଏଣ୍ଟ୍ରି କରାଇଲେ ୱେବସାଇଟ୍ରେ, ସିଏ ତଥ୍ୟ କେଉଁଠୁ ପାଇଲେ, କେଉଁ ଆଧାରରେ ଏତେ ବଡ଼ ଭୁଲ ତଥ୍ୟ ଦିଆଗଲା ଏବଂ କେଉଁଭଳି ଭାବରେ ବିଭିନ୍ନ ଲୋକମାନଙ୍କୁ 2-2ଟା ଲେଖାଏଁ 3-3ଟା ଲେଖାଏଁ ଇନ୍ଦିରା ଆବାସ ଘର ଦିଆଗଲା ବଡ଼କୁଳ ପଞ୍ଚାୟତରେ, ଆର କୌଣସି ସଠିକ୍ ଉତ୍ତର ବ୍ଲକ୍ ତରଫରୁ ଦିଆଯାଇପାରିନଥିଲା। ତେଣୁ ସେତେବେଳେ ଯିଏ BDO ଥିଲେ, NSA SMR BDO ଅଛନ୍ତି ତାଙ୍କୁ ଏବଂ ପ୍ରେଜେଣ୍ଟ BDO ଏବଂ ଯିଏ କମ୍ପ୍ୟୁଟର ପ୍ରୋଗ୍ରାମର ଥିଲେ, 3 ଜଣଙ୍କୁ ପର୍ସନାଲ ଆପିୟରାନ୍ସ କରିବା ପାଇଁ ଲୋକାୟୁକ୍ତ ନୋଟିସ୍ କରିଛନ୍ତି ଏବଂ ମାର୍ଚ୍ଚ 10 ତାରିଖ ଦିନ ଏହାର ଶୁଣାଣି ଅଛି। ଯଦି ୱେବସାଇଟ୍ରେ ଅପଲୋଡ଼ ତଥ୍ୟ ଭୁଲ, ତେବେ ଏତେ ମାତ୍ରାରେ ଭୁଲ ହେଲା କେମିତି? ବଡ଼କୁଳରେ ଜଣଙ୍କ ନାଁରେ 2ରୁ 3ଟି ଘର ମିଳିଲା କେମିତି? ଧାରଣା ଭିଜିଲାନ୍ସ କେସ୍ ପରେ ବି ତଦନ୍ତ କରିନଥିଲେ PDDRDA କିମ୍ବା ଜିଲ୍ଲାପାଳ, ଯାହାକୁ ନେଇ ସନ୍ଦେହ କରାଯାଉଛି ଦୁର୍ନୀତିର ଖୁଲାସା ହିଁ ମୃତ୍ୟୁ ପଛର କାରଣ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।